ଫ୍ରେଣ୍ଡସ୍, ଦେଖନ୍ତୁ ଅକ୍ଷୟ ତୃତୀୟା ପରେ ଆମର ହଳ କାମ ଆରମ୍ଭ ହୋଇଯାଇଛି। ଏବେ ଯେହେତୁ ଖରା ଦେଉଛି ଆଉ ବିଲ ଗୁଡ଼ା ଚଷି ଦେଲେ ସବୁ ଘାସ ସବୁ ମରିଯିବ, ଆଉ ଚାଷ ଦିନରେ ଆଉ ଘାସ ହେବନି। ଏ ଆମର ବିଲ, ଏସବୁ ଯେତେ ସବୁ ଆମର ବିଲ। ଏପଟେ ଦେଖନ୍ତୁ କେତେ ଜଙ୍ଗଲ, ଏ ଜଙ୍ଗଲ ଭିତରେ ଆମର ବିଲ। ଏଠି ଦିନରେ ଭାଲୁ ବାହାରନ୍ତି, ତଥାପି ଚାଷ କରିବା ପାଇଁ ପଡ଼େ, ଆଉ କ'ଣ କରିବା। ଚାରିଆଡ଼େ ମାନେ ଜଙ୍ଗଲ, ଏ ବିଲ, ଏଠି ଘର ଗୋଟାଏ ବି ନାହିଁ, ସବୁଆଡ଼େ ଖାଲି ଗଛ ଲତା। ଦେଖନ୍ତୁ କେତେ ଜଙ୍ଗଲ। ଏଇଟା ହେଉଛି ଶାଳ ଜଙ୍ଗଲ, ଏଇଟା ବହୁତ ବଡ଼ ଜଙ୍ଗଲ। ଏଇଟା ଆମର ପଦ୍ମପୁରରେ ଯାଇକି ସେପଟେ କଣ୍ଟିଆପଡ଼ାରେ ଯାଇକି ବାହାରିଛି। ଏ ଜଙ୍ଗଲ ଭିତରେ ଯିବା ପାଇଁ ବି ଭୟ ଲାଗେ, ପୁରା ଜଙ୍ଗଲ ଲାଗିକି ଆମ ବିଲ। ଏସବୁ ବିଲ ମାନେ ଚାରିଆଡ଼େ ଜଙ୍ଗଲ। ଗୋଟେ ଘର ଦେଖିବା ପାଇଁ ଏଇଠି ଗୋଟେ ଘର ଅଛି, ଜଙ୍ଗଲ ଭିତରେ 4ଟା ଘର ଅଛି ମାତ୍ର ଏଇଠି, ତଥାପି ସେମାନେ ରହୁଛନ୍ତି। ସେଇଥିପାଇଁ ଆମେ ଏଗୁଡ଼ା ବିଲ ଗୁଡ଼ାକୁ ଚଷି ଦେଉଛୁ। ନ ଚଷିଲେ ଏଗୁଡ଼ା ସବୁ ବର୍ଷା ଦିନରେ ଭାରି ହଇରାଣ, ଘାସ ଜମା ମରେ ନାହିଁ। ଆଉ ଏଇନା ଖରା ଦେଉଛି ନା, ସବୁ ଘାସ ମରିଯିବ। ଏବେ ବି ଏଇଠି ଆସେନି ଏକା, ଏଇଠି କିଏ ଆସିବ ମୋର। ଦିନରେ ବି ଶିଆଳ, ଭାଲୁ, ବରହା ବାହାରି ଯାଆନ୍ତି ଏଠି ସବୁ। ହାତୀ ହାତୀ ଆସିକି ଆମ ସବୁ ବିଲକୁ ମାନେ ଧାନ କଟା ହେଇଯାଇଥିଲା, ସବୁ ଆସିକି ଖାଇଯାଇଛନ୍ତି, ଆଉ ମାଡ଼ି ଦଳି ଆଉ ବରହା ମାନେ ଯାହା କରିଛନ୍ତି, ଗଛ ଗୁଡ଼ାକୁ ସବୁ ଦଳି ପକାଉଛନ୍ତି ସବୁ। କ'ଣ କରିବା, ତଥାପି ଯେହେତୁ ଆମର ଚାଷ ଜମି କରିବା ପାଇଁ ପଡ଼େ, ନଷ୍ଟ ହେଲେ ବି ଆଉ ଜଗିବା ପାଇଁ ପଡ଼େ। ଏଇ ବିଲରେ ଖାଲି ହାତୀ ପାଦ ଦେଖନ୍ତୁ, ଏଠି ଖାଲି ହାତୀ ପାଦ। ଏଗୁଡ଼ା ସବୁ ବିଲରେ ମାଡ଼ିକି ହାତୀ ମାନେ ଯାହା କରିଛନ୍ତି, ଏଟା ସବୁ ହାତୀ ମାଡ଼ିକି ହାତୀ ପାଦ ଦେଖନ୍ତୁ। ସବୁ ମାନେ ସବୁ ବିଲକୁ ମାଡ଼ିକି ଚକଟି ଦେଇଥିଲେ ସବୁ ଧାନ ଗଛ। ଗତ ବର୍ଷ ମାନେ ବହୁତ କମ୍ ଧାନ ହେଇଥିଲା, ସବୁ ଖାଇଯାଇଥିଲେ ଏଇଠି ସବୁ। 17ଟା ହାତୀ ଆସିକି ଏଇ ବିଲରେ ସବୁ ସେ ମୁଣ୍ଡରୁ ଚାଲି ଚାଲିକା ପଳେଇ ଆସିଲା ଏ ମୁଣ୍ଡକୁ, ସବୁ ବିଲ ଗୁଡ଼ାକୁ ମାରିଦେଲେ। କ'ଣ କରିବା ଆଉ, ତାଙ୍କ ଏରିଆରେ ଯାଉଛନ୍ତି ସେମାନେ, ଜଙ୍ଗଲ ଜାଗାରେ ଯେହେତୁ ଜମି ଅଛି, ତେଣିକି ଖାଇବେ ଆଉ। ଏ ଜଙ୍ଗଲ ଭିତରେ ଛେଳିମାନଙ୍କୁ ବି ଭୟ ନାହିଁ। ଏଠି ଶିଆଳ ସବୁ ନେଇଯାଆନ୍ତି ଛେଳି, ତଥାପି ଛେଳିମାନେ ଆସିକି ଏଠି ବୁଲୁଛନ୍ତି। କେତେ ବଡ଼ ଘଞ୍ଚ ଜଙ୍ଗଲ, ଛେଳିମାନଙ୍କର ଭୟ ନାହିଁ। ସେଇ ଯେଉଁ 2ଟା ଘର ଅଛି ଏ ପାଖରେ, ତାଙ୍କରି ସବୁ ଛେଳି। ଏଠି ତ କାହିଁକି କୁଆଡ଼େ ଦେଖାଯାଉନାହାନ୍ତି। ନା ନା, ଅଛନ୍ତି ଅଛନ୍ତି, ସେପଟେ ଅଛନ୍ତି, ଛେଳି ଜଗୁଆଳି ଜଣେ ଅଛନ୍ତି। ଆରେ ଯେତେବେଳେ ବର୍ଷା ଦିନ ହେଇଥାଏ, ଚାରିଆଡ଼େ ଗଛପତ୍ର ସବୁ ମାନେ ପତ୍ର କଣି ଯାଇଥାଏ ନା, ଚାରିଆଡ଼େ ମାନେ ସବୁଜ ଦେଖାଯାଉଥାଏ, କିଛି ଦେଖାଯିବନି। ମାନେ ହାତୀ ଗୁଡ଼ା ଛିଡ଼ା ହେଲେ ବି ଏଠି ଦେଖାଯିବନି। କିନ୍ତୁ ଯେତେବେଳେ ଖରା ଦିନ, ଗଛ ସବୁ ଲଟା ବୁଦା ଗୁଡ଼ା ସବୁ ମରିଯାଇଛି, ତେଣୁକରି ଟିକେ ଫାଙ୍କା ଫାଙ୍କା ଲାଗୁଛି। ନହେଲେ ଏ ସବୁ ଲଟା ବୁଦା, ଏଠି ଆସିବା ପାଇଁ ବି ଭୟ ଲାଗେ। କ'ଣ କରିବା, ଆସିବା ପାଇଁ ପଡ଼େ। ଏ ଜାଗାର ନାଁ ପୁଣି ଦେଇଛନ୍ତି ହୁଣ୍ଡା ନାହିଁ, କୁଆଡ଼େ ସେ ହୁଣ୍ଡାଳୁ ସବୁ ଆଣନ୍ତି, ମାନେ ଶିଆଳକୁ ନା କାହାକୁ କୁହନ୍ତି ହୁଣ୍ଡାଳୁ ବୋଲି କେଜାଣି, ଯିଏକି ଛେଳି ମାନଙ୍କୁ ସବୁ ଖାଇଯାଏ। ତେଣୁକରି ଏ ଜାଗାରେ ବାହାରେ ନା କ'ଣ, ତେଣୁକରି ଆଉ ଏଇଟା ସବୁ ବିଲ ସବୁ ନାଳି ଜାଗାଟା, ତେଣୁକରି ହୁଣ୍ଡା ନାଳି ବୋଲି କହନ୍ତି। ମୁଁ ତ ଜାଣିନି, କେବଳ ଶୁଣିଛି। ଆଉ ଜାଗାର ନାଁ ହେଉଛି ହୁଣ୍ଡା ନାଳି। ଚାଷ ଅଛି ଯାହାର, କେତେ ସୁଖ ତାହାର। ଏଇ ବିଲରେ ମୁଁ ଚାଷ କରିବି ଆଉ ସୁନାର ଫସଲ ଫଳେଇବି। ହଳ କାମ ସରିଲା, 4ଟା ବାଜିଗଲାଣି, ଏବେ ଘରକୁ